ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶକୁନ୍ତଳା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଇଣ୍ଡିଆନ୍ ବ୍ଲଗର ଶକୁନ୍ତଳାରେ। ଆପଣମାନଙ୍କୁ ଆଜି ମୁଁ ଦେଖେଇବି ଆକ୍ଚୁଆଲି ଡ୍ରାଏ ସ୍କିନ୍ ପାଇଁ ଗୋଟେ ବହୁତ ବଡ଼ ମସ୍ତ ଆଇଡ଼ିଆ, ଯେଉଁଟାକି ଆପଣଙ୍କୁ ଡ୍ରାଏ ସ୍କିନ୍ର ବହୁତ ଫାଇଦା କରିବ। ଆଉ ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖୁଛି ଗାଈର କ୍ଷୀରରୁ ତିଆରି ଯେଉଁ ସର, ତା ଦେହରୁ ତିଆରି ଯେଉଁ ଲହୁଣୀ, ତ ଲହୁଣୀରେ କେମିତି ଡ୍ରାଏ ସ୍କିନ୍କୁ କେତେ ଫାଇଦା ଦେଉଛି ଲହୁଣୀ ମସାଜରେ, ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ଦେଶୀ ଗାଈର କ୍ଷୀରରୁ ତିଆରି ଲହୁଣୀ। ମୁଁ ଆକୁ ମୁହଁରେ କ୍ରିମ୍ ଟାଇପ୍ର ନେଉଛି, ତ ଦେନ୍ ତାକୁ ମୁଁ ମସାଜ ଦେବି। ମସାଜ ମିନ୍ସ ଯେମିତି ଆମର ଯେମିତିକି ଆମର କ୍ରିମ୍କୁ ଆମେ ମସାଜ କରୁଛେ ମୁହଁରେ, ଫେସ୍ରେ, ଆଉ ଫେସିଆଲ୍ ଟାଇମ୍ରେ ଯେମିତି ମସାଜ ଦେଉଛେ ସେମିତି ମୁଁ ଦେବି। ଆକ୍ଚୁଆଲି ମୁଁ ଏଇଟା ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ମୁଁ ଆଗରୁ ଶୁଣିଥିଲି ବଟ୍ ମୁଁ କେବେ କରିନଥିଲି। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆପ୍ଲାଏ କରୁଛି ଲହୁଣୀକୁ ଫେସ୍ରେ। ଆକ୍ଚୁଆଲି ମୋ ଫେସ୍ ବହୁତ ଡ୍ରାଏ, ତ ଆପଣଙ୍କର ଯଦି ଡ୍ରାଏ ଫେସ୍ ଥିବ ଆପଣ ଏଇଟାକୁ ଆପ୍ଲାଏ କରନ୍ତୁ। ଆଉ ଆପ୍ଲାଏ କଲା ପରେ ଆପଣ ମୋତେ କହିବେ କମେଣ୍ଟରେ କି ଆପଣଙ୍କର କ'ଣ ଫାଇଦା ହେଇଛି କ'ଣ ନାହିଁ। ଆଉ ଯଦି ଆକୁ ଦୁଇ ତିନି ଦିନରେ ଥରେ ଥରେ କରିବେ, ମୋଷ୍ଟଲି ରେଗୁଲାରଲି କରିବେ, ତ ଆପଣଙ୍କୁ ବହୁତ ଭଲ ଫାଇଦା ଦେବ। ଆଉ ଲହୁଣୀଟା ବି ଏତେ ଗରମ ବି ନୁହେଁ, ଆଉ ସେଇଟା ଫେସ୍ ପାଇଁ ବି ବହୁତ ଭଲ, ତ ଆପଣ ଚାହିଁଲେ ସେଇଟାକୁ କରିପାରିବେ। ଆଉ ମୁଁ ତ ଦେଶୀ ଗାଈର କ୍ଷୀରରୁ ତିଆରି ହେଇଛି ଏଇଟା, ତ ମୁଁ ପାଇଗଲି। ଆପଣ ଚାହିଁଲେ ଓମଫେଡ଼ କ୍ଷୀରକୁ ବି ଫୁଟେଇକିନା ସେଥିରୁ ସର ବାହାର କରି ସେଇଥିରୁ ଲହୁଣୀ କରିକିନା ସେଇଟାକୁ ଆପଣ ୟୁଜ୍ କରିପାରିବେ। ଲହୁଣୀ ତ ନର୍ମାଲି ଘରେ ହିଁ କରିବା ପାଇଁ ପଡ଼ିବ, ଆପଣଙ୍କୁ ବାହାରୁ ମିଳିବନି, ତ ଘରେ ତିଆରି ଲହୁଣୀଟା ବହୁତ ଭଲ। ଆପଣ ନିଜେ କରିଥିବେ ସେଥିପାଇଁ ଆପଣ ଜାଣିପାରିବେ, ସେଥିରେ କିଛି ବଗେରା କିଛି ମିଶିନଥିବ। ତ ଏଇଟାକୁ ଦେଖନ୍ତୁ, ମୁଁ ମୁହଁରେ ବହୁତ ଭଲସେ ମସାଜ ଦେଉଛି, ପୁରାପୁରି ସ୍କିନ୍ ସହିତ ଯେମିତିକି ମିଶିବ ପୁରା, ଯେମିତିକି ଆମେ ତେଲକୁ ବଡ଼ିରେ ମସାଜ ଦିଅନ୍ତି ସେମିତି ମୋ ଲହୁଣୀଟାକୁ ଫେସ୍ରେ ମସାଜ ଦେଉଛି। ତ ଆପଣ ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ଦେଖେଇବି ମୁହଁର କେଉଁ ଟାଇପ୍ର ଡ୍ରାଏ ସ୍କିନ୍ଟା କେଉଁ ଟାଇପ୍ର ନେକ୍ସଟ ମସାଜ ପରେ ଦେଖାଯାଉଛି। ଫାର୍ଷ୍ଟ ଫଟୋ ନେଇଥିଲି ମାନେ ଲଗେଇବା ପୂର୍ବରୁ, ସେତେବେଳେ ମୋ ଫେସ୍ଟା ଦେଖନ୍ତୁ, ଏବେ ଦେଖନ୍ତୁ ଆକ୍ଚୁଆଲି କେତେ ଚିକ୍କଣ ଆଉ ଗ୍ଲୋନେସ୍ ଆସୁଛି ଡ୍ରାଏ ସ୍କିନ୍ରେ। ଆଉ ମୁହଁ ଆକ୍ଚୁଆଲି ମାନେ ଟିକେ 5ରୁ 10 ମିନିଟ୍ ଆପଣ ମସାଜ ଦେବେ, ଏମିତି ନାହିଁ କି ସାଙ୍ଗେ ସାଙ୍ଗେ ଦେଇଦେବେ, 5ରୁ 10 ମିନିଟ୍ ଦେଇପାରିବେ ଯଦି ବହୁତ ଭଲ। ଦେଖନ୍ତୁ ମୁହଁର ଗ୍ଲୋଇଂନେସ୍ ମୋର ଆସୁଛି, ମୁଁ ଆକ୍ଚୁଆଲି ବେଶୀ ଲାଇଟିଂରେ ବି ଭିଡ଼ିଓ କରିନି, ଗୋଟେ ଅଧା ବନ୍ଦ ଝରକା ପାଖରେ ଠିଆ ହେଇଛି। ଦେଖନ୍ତୁ ମୁହଁର ଗ୍ଲୋନେସ୍ ତ ଆସୁଛି, ସିଓର ଆସୁଛି, ଆପଣ ନିଜେ କଲେ ନିଜେ ଜାଣିପାରିବେ। ଆଉ ଦେଖନ୍ତୁ ଭଲସେ, ଏଇଟା କରିସାରିଲା ପରେ ଆପଣ କିଛି ସମୟ ତାକୁ ଛାଡ଼ିଦେବେ, 5ରୁ 10 ମିନିଟ୍। ଦେଖନ୍ତୁ ମୁଁ ଏବେ ଛାଡ଼ି ଦେଇଛି, ଆଉ ଥଣ୍ଡା ପାଣିରେ ଗୋଟେ ଟାୱେଲ୍କୁ ଭଲସେ ଓଦା କରିକି ଚୁପୁଡ଼ିକିନା ଆପଣ ସେ ଥଣ୍ଡା ପାଣି, ଉଷୁମ ପାଣି ନୁହେଁ, ଥଣ୍ଡା ପାଣିରେ ଗୋଟେ ଟାୱେଲ୍କୁ ଭଲସେ ଚୁପୁଡ଼ି ଦେବେ, ସେଇଟାକୁ ଆଣିକି ଫେସ୍ରେ ପୋଛିବେ। କାରଣ ଆକ୍ଚୁଆଲି ବହୁତ ଲହୁଣୀର ଯେଉଁ ଚିକ୍କଣ ଅଂଶଟା ବହୁତ ହେଇଯାଇଥାଏ, ତ ସେଇଟାକୁ ଭଲସେ ଫେସ୍କୁ ମସାଜ ଦେଇକି 10 ମିନିଟ୍ ଛାଡ଼ିଦେବେ, ତାପରେ ଆପଣ ସେଇଟାକୁ ମୁହଁଟାକୁ ଭଲସେ ପୋଛିଦେବେ। ଦେଖନ୍ତୁ ମୁଁ ଏବେ ମୋ ମୁହଁଟାକୁ ଭଲସେ ପୋଛୁଛି, ତ ଆକ୍ଚୁଆଲି ମୁହଁ ବହୁତ ସଫ୍ଟ ଲାଗୁଛି। ଦେଖନ୍ତୁ ମୁଁ ଏଇଟାକୁ ଭଲସେ ପୋଛି ଦେଉଛି, ପୋଛି ସାରିଲା ପରେ ଆପଣଙ୍କୁ ଦେଖାଉଛି ଫେସ୍ଟା। ଏବେ ହାଲକା ସା ମଶ୍ଚରାଇଜର୍ ମୁଁ ନେଉଛି, ମୁଁ କିଛି ବି ନେଉନି, ହାଲକା ସା ମଶ୍ଚରାଇଜର୍ ମୁଁ ଖାଲି ମୁହଁରେ ମାଲିସ୍ କରିନେବି, ଆଉ କିଛି ଏକ୍ସଟ୍ରା ଜିନିଷ ମୁଁ ଲଗାଉନି, ଆଉ ସେମିତି ମଶ୍ଚରାଇଜର୍ ଲଗେଇକି ହିଁ ମୁଁ ଫେସ୍କୁ ଛାଡ଼ିଦେବି। ଆଉ ତାପରେ ମୁଁ ଆପଣଙ୍କୁ ଦେଖେଇବି ଯେ ମୁହଁଟା କେମିତି ଦେଖାଯାଉଛି ଲାଷ୍ଟରେ। ଦେଖନ୍ତୁ ଏବେ ସରିଗଲା,
ଏବେ ଆକ୍ଚୁଆଲି ଫେସ୍ଟା ଦେଖନ୍ତୁ, ମୁଁ ଭଲସେ ମସାଜ କରିସାରିଲା ପରେ ମୁଁ ଆପଣଙ୍କୁ ଫେସ୍ଟା ଦେଖାଉଛି। ଏବେ ଦେଖନ୍ତୁ ପ୍ରିଭିୟସ୍ ଫେସ୍ ମୋର ଆପଣ ଦେଖିଲେ, ଏବେର ଫେସ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ପୁରା ସଫ୍ଟ ଆଉ ସ୍ମୁଥ୍ ଲାଗୁଛି। ଗାଲର ସବୁ ଚିକ୍ସ ଗୁଡ଼ାକ ବହୁତ ସ୍ମୁଥ୍ ଲାଗୁଛି। ଆପଣ ଆପଣ ଥରେ ଆପ୍ଲାଏ କରନ୍ତୁ, ଆକ୍ଚୁଆଲି ଏଇଟା ଦେଶୀ ଜିନିଷ। ଆଉ ମୋତେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ତ ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। ଥ୍ୟାଙ୍କ୍ସ ଫର୍ ୱାଚିଂ ମାଇ ଭିଡ଼ିଓ। ବାଏ ବାଏ।